ଯେତେବେଳେ ଗୋଟିଏ ପ୍ରସଙ୍ଗର ମାଟିର ବାସ୍ନା ସହିତ ସମ୍ପର୍କ ଥାଏ ସେତେବେଳେ ଲୋକଙ୍କୁ ପ୍ରଭାବିତ କରେ। ଯେଉଁ କଥା ବନ୍ଧୁ କହିଲେ ଯେ ଏ ଚରିତ୍ର ମାନଙ୍କୁ ଏ ଫିଲ୍ମକୁ ଦେଖିଲେ ସୋସାଇଟି ଭଲ ରାସ୍ତାରେ ଯିବ ନା ଖରାପ ରାସ୍ତାରେ ଯିବ, ଦୁଇଟା ରାସ୍ତା ଅଛି। ଯେଉଁ ରାସ୍ତାରେ ବୋଉର କଥା ଅଛି, ମାଟିର ବାସ୍ନା ଅଛି, ପରିବାରର ବିଷୟ ଅଛି, ଯଦି କିଏ କୁହେ ଇଏ ଲୋକଙ୍କୁ ଆଟ୍ରାକ୍ସନ୍ କରିବନି, ବୋଧ ହୁଏ ବୋଉ ଶବ୍ଦକୁ ଆକର୍ଷଣ କରିବା ଭଳି ଆଉ କିଛି ଶବ୍ଦ ପୃଥିବୀରେ କେଉଁଠି ନାହିଁ। ମୋର ମନେ ଅଛି ଯେତେବେଳେ ହିନ୍ଦୀ ଚଳଚ୍ଚିତ୍ର ବହୁତ ବର୍ଷ ପୂର୍ବରୁ ଆସିଥିଲା ହମ୍ ଆପକେ ହେ କୌନ, ସେତେବେଳେ ପାଶ୍ଚାତ୍ୟ ଦେଶରେ ଏକ ଚିନ୍ତାର ବିଷୟ ଆସିଥିଲା, ଯେଉଁମାନେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରର ଅଙ୍ଗ ହୋଇଥିଲେ, ଯଦି ଭାରତର ପରିବାର ବ୍ୟବସ୍ଥା ବଞ୍ଚେ, ଯଦି ଭାଇ ଆଉ ଗୋଟିଏ ଭାଇ ପାଇଁ ସର୍ବସ୍ୱ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୁଏ, ତାହେଲେ ଭାରତ ଭାରତ ହେଇକି ରହିବ। ଯେଉଁମାନେ ଭାରତ ବିରୁଦ୍ଧରେ ଚିନ୍ତା କରୁଛନ୍ତି ସେମାନେ ଭାବୁଛନ୍ତି ଭାରତର ପରିବାରର ବ୍ୟବସ୍ଥାକୁ ପ୍ରଥମେ ଭାଙ୍ଗି ଦେବା ପାଇଁ ପଡ଼ିବ। ତେଣୁ ହମ୍ ଆପକେ ହେ କୌନ ଚିନ୍ତାର ବିଷୟ ବନିଥିଲା ପାଶ୍ଚାତ୍ୟ ଜଗତର ସେଇ ଚିନ୍ତାନାୟକ ମାନଙ୍କୁ, ଯେଉଁମାନେ ଭାରତର ଅସ୍ମିତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ଯେଉଁ ଚଳଚ୍ଚିତ୍ର ବନୁଛି ବୋଉର ହାତ ବାକ୍ସ, ମୋର ଅପେକ୍ଷା ମୋର ଆଶା ଯେଉଁ ଲଢ଼େଇରେ ଆମେ ଅଛୁ, ଏ ରାଜ୍ୟକୁ ଏ ଦେଶକୁ ଏ ଦେଶର ମାଟି ସହିତ ଯୋଡ଼ି ରଖିବା, ମାଟି ସହିତ ଯୋଡ଼ି ରଖିବା ପ୍ରଥମ ବିଷୟ ହେଉଛି ପରିବାର ସହିତ ଯୋଡ଼ି ରଖିବା, ଆଉ ପରିବାରର ଯୋଡ଼ିବାର ପ୍ରଥମ ଉପାଦାନ ହେଉଛି ବୋଉ। ତେଣୁ ମୋର ଦୃଢ଼ ଆଶା ଆଉ ଭରସା ଇଏ ଚଳଚ୍ଚିତ୍ର ଜନାଦୃତି ଲାଭ କରିବ ଆଉ ସୋସାଇଟିକୁ ଭଲ ଦିଗ୍ଦର୍ଶନ ଦେବ।